ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବନେଇବା ଚୁଡ଼ା ସନ୍ତୁଳା। ତା ଲାଗି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେବା। ଏବେ ଚୁଡ଼ାକୁ ପାଣିରେ ଭଲ ଭାବରେ ଧୋଇ ତାକୁ ଛାଣି ସାଇଡ଼୍ରେ ରଖିବା। ଗୋଟେ କଢ଼େଇରେ ତେଲ ଗରମ କରି ବାଦାମକୁ ଭଲ ଭାବରେ କ୍ରିସ୍ପି ହେଲା ଯାଏ ଭାଜି ବାଉଲରେ କାଢ଼ି ସାଇଡ଼୍ରେ ରଖିନେବା। ଆମେ ଏଟାକୁ ପରେ ୟୁଜ୍ କରିବା। ଆଉ ଟିକେ ତେଲ ଦେଇ ସେଥିରେ କଞ୍ଚା ଲଙ୍କା, ଜିରାକୁ ଫୁଟିବା ଲାଗି ଛାଡ଼ିଦେବା। ଦେନ୍ ସେଥିରେ ପିଆଜ, ଭୃଷଙ୍ଗ ପତ୍ରକୁ ହାଲକା ସଫ୍ଟ ହେଲା ଯାଏ ଭାଜି ନେବା। ହାଲକା ସଫ୍ଟ ହେଲା ପରେ ସେଥିରେ ଆମେ ହାଫ୍ ସ୍ପୁନ୍ ଚିନି ଦେବା। ମେଲ୍ଟ ହେଲା ପରେ ଚୁଡ଼ା ଆଉ ଲୁଣ, ହଳଦୀକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଲାଷ୍ଟରେ ଆମେ ଭାଜି ରଖିଥିବା ବାଦାମକୁ ଦେଇ କିଛି ଟାଇମ୍ ପାଇଁ ମିକ୍ସ କରି ଆମେ 2ରୁ 3 ମିନିଟ୍ ଯାଏ ଢାଙ୍କି କୁକ୍ ହେଲା ଯାଏ ଛାଡ଼ିବା। ଏବେ ଲାଷ୍ଟରେ ଆମର ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରି ହାଫ୍ ଲେମ୍ବୁ ଚିପୁଡ଼ିବା, ଭୃଷଙ୍ଗ ପତ୍ର ଦେଇ ଗରମ ଗରମ ସର୍ଭ କରିବା। Thank you.